ଦିନେ ଖାଦ୍ୟ ପାନୀୟର ମାନ ଯାଞ୍ଚ। ଲସି ଏବଂ ସର୍ବତ ଦୋକାନରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଥଣ୍ଡା ପାନୀୟରେ ବ୍ୟବହୃତ ସାମଗ୍ରୀ ଖାଦ୍ୟ ଉପଯୋଗୀ କି ନାହିଁ। ଦହି, ରାବିଡ଼ି, ବରଫ, ରଙ୍ଗ ଏବଂ ଏସେନ୍ସର ମାନ ଯାଞ୍ଚ କଲା ଟିମ୍। ନିୟମ ଉଲ୍ଲଂଘନକାରୀଙ୍କୁ ଜୋରିମନା ଏବଂ ଦୋକାନ ସିଲ୍ ପାଇଁ ଚେତାବନୀ। ଖରା ବଢ଼ୁଥିବା ବେଳେ ଜଳୀୟ ଅଂଶ କମିଯାଉଛି, ଏଥିପାଇଁ ବିଭିନ୍ନ ସର୍ବତ ଏବଂ ଲସି ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ହେଲେ ଦୋକାନଗୁଡ଼ିକରେ ବ୍ୟବହାର ହେଉଥିବା ଗ୍ଲାସ୍ ପରିଷ୍କାର ଅଛି କି ନାହିଁ, ସର୍ବତରେ ବ୍ୟବହୃତ ଏସେନ୍ସର ମାନ ଠିକ୍ ଅଛି କି ନାହିଁ, ଏହା ଖାଦ୍ୟ ଉପଯୋଗୀ କି ନାହିଁ, ଏସବୁର ଯାଞ୍ଚ ପାଇଁ ବିଭିନ୍ନ ଲସି ଏବଂ ସର୍ବତ ଦୋକାନରେ ଚଢ଼ାଉ କରୁଛି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ। ଦହି, ରାବିଡ଼ି, ବରଫ, ରଙ୍ଗ ଆଦିର ଯାଞ୍ଚ କରାଯାଉଛି, କାହିଁକିନା ଲୋକମାନେ ଲସି ଦୋକାନରେ ବ୍ୟବହୃତ ସାମଗ୍ରୀଗୁଡ଼ିକୁ ଚେକ୍ କରିନଥାନ୍ତି, କେବଳ ସ୍ୱାଦକୁ ନେଇ ଲସି ଦୋକାନରେ ଭିଡ଼ ଜମାଇଥାନ୍ତି। ତେବେ ନିୟମ ଉଲ୍ଲଂଘନ କରୁଥିବା ବ୍ୟବସାୟୀଙ୍କଠୁ ଜୋରିମନା ସହ ଦୋକାନ ସିଲ୍ ପାଇଁ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ଚେତାବନୀ ଦେଇଛନ୍ତି। ଯେହେତୁ ଏଇଟା ଖରା ସିଜିନ୍ ଏବଂ ସର୍ବତ ଲସି ସାଧାରଣତଃ ସମସ୍ତଙ୍କ ପ୍ରିୟ, ଟିକେ ସିଜନାଲ ଜିନିଷ, ଲୋକ ଟିକେ ଛୁଆଠୁ ବୁଢ଼ା ଯାଏ ସମସ୍ତେ ବୃଦ୍ଧ ସମସ୍ତେ ଭଲ ପାଆନ୍ତି, ତେଣୁକି ତା'ର ଫାଇଦା ନେଇକରି କିଛି ଅସାଧୁ ବେପାରୀ ସେ ତାଙ୍କର ବିଭିନ୍ନ ଯିଏକି ଲାଇସେନ୍ସ କରିବା କଥା ସେଠାରେ ମଧ୍ୟ ଆମେ ଦେଖୁଛୁ କେଉଁ ଦୁଇଟା ଜାଗାରେ ସେଇଟା ଡେଫିସିଏଣ୍ଟ ଅଛି। ଏବଂ ଯେଉଁଟା ସାନିଟେସନ୍ ପ୍ୟାଡ଼୍ଟା ଗ୍ଲାସ୍ଟାକୁ ଯେଉଁ ସିଷ୍ଟମାଟିକ୍ ଧୋଇବା କଥା, ଯେଉଁଟା ୟୁଜ୍ଡ ଗ୍ଲାସ୍କୁ ଆମେ ଯେମିତି ଆଗ ଖାଲି ପାଣି ତାପରେ ସର୍ଫ ପାଣି ଉଷୁମ ପାଣି ସେ ପ୍ରୋଭିଜନ୍ ମଧ୍ୟ ଆମେ ମଧ୍ୟ ପାଇଲୁ ନାହିଁ। ଏବଂ ଦହିଟା ପର୍ଟିକୁଲାରଲି ଯେଉଁଟାକି ଫର୍ମେଣ୍ଟ ହୋଇଯାଇଛି, ପୁରା ନଷ୍ଟ ଗନ୍ଧ, ପୁରା ଖଟା ଲାଗୁଛି, ସେଇଟାକୁ ମଧ୍ୟ ସେମାନେ ୟୁଜ୍ କରୁଛନ୍ତି, ବିଭିନ୍ନ ଏସେନ୍ସ ଦେଇଦେଉଛନ୍ତି, କଲର୍ ଯେଉଁଟାକି ବ୍ୟାନ୍ ପୁରା FSSA ଆକ୍ଟ ଅନୁସାରେ, ତେଣୁ ସେଇଟାକୁ ମଧ୍ୟ ଆମେ ନଷ୍ଟ କରାଗଲା। ହଁ, ନିଶ୍ଚିନ୍ତ ଭାବରେ ଫାଇନ୍ ଆମେ ପର୍ ଇଏ 1000 rupees ଫାଇନ୍ ବନ୍ଦୋବସ୍ତ ଅଛି, ତେଣୁ 1000 ଲେଖା ଫାଇନ୍ ଯେହେତୁ ଆର ପ୍ରାରମ୍ଭରୁ ଆମେ କଲୁ, ଡକ୍ୟୁମେଣ୍ଟେସନ୍ ପାଇଁ କଲୁ, ଆଗାମୀ ଦିନରେ ସେ ନ ମାନିବେ ତେବେ ତା'ର ସିଲ୍ କରିବାର ମଧ୍ୟ ପ୍ରୋଭିଜନ୍ ଅଛି। ଲସିକୁ ସ୍ୱାଦଯୁକ୍ତ କରିବା ନିମନ୍ତେ ସହରରେ ବ୍ୟବସାୟୀମାନେ ବିଭିନ୍ନ ପ୍ରକାରର ଏସେନ୍ସର ବ୍ୟବହାର କରିଥାନ୍ତି, କିନ୍ତୁ ତାହା ଖାଦ୍ୟ ଉପଯୋଗୀ କି ନୁହେଁ ସେମାନେ ଜାଣିପାରନ୍ତି ନାହିଁ। ଏହାକୁ କେତେ ପରିମାଣର ବ୍ୟବହାର କରିବେ ବା କିଭଳି ଏହାକୁ ବ୍ୟବହାର କରିବେ ଏହାକୁ ନ ବୁଝି ସିଧାସଳଖ ଶରୀରର ଲିଭର ଉପରକୁ ଏହା ପ୍ରଭାବ ପକାଇଥାଏ। ଦୋକାନୀଙ୍କ ଉପରେ ଚଢ଼ାଉ ପରେ ସେମାନଙ୍କୁ ଏ ନେଇ ସତର୍କ କରାଯାଇଛି। ଦହି ରାବିଡ଼ି ତ ସବୁ ଠିକ୍ଠାକ୍ ରହିଛି, ଏଇ ଯେଉଁ ଏସେନ୍ସିଆଲ ଫୁଡ୍ ଫ୍ଲେଭର୍ଟା ପଡ଼ିଥିଲା ସେଇଗୁଡ଼ା ଭୁଲ ହେଇଯିବ, ଜାଣିପାରିବେ ଭୁଲ ହେଇଯାଇଛି। ସେ ଯେଉଁ କ୍ରାଇଟେରିଆଟା ଦେଇଥିଲେ ସେଇଗୁଡ଼ା ଜାଣିବାଟା, କ୍ରାଇଟେରିଆଟା ଜାଣିବାଟା ଭୁଲ ହେଇଛି, ଏଇ ଟାଇପ୍ରେ ଭୁଲଟା ହେଇଛି। ଆଗାମୀ ଦିନରେ କିଛି କୌଣସି ଭୁଲ ହେବନି, କଲର୍ ଏସେନ୍ସିଆଲି ଆଉ ୟୁଜ୍ କରିବାନି। ଆଉ ସଜାଗ ଏବଂ ସଚେତନ ପରେ ବି ଯେଉଁମାନେ ନିୟମ ଭାଙ୍ଗିବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।